ଏ ହେଉଛି ଓଲ୍ଡ ଟାଉନ୍ ସ୍ଥିତ ଆନିଆ ଛକରେ ଏକ ଗଣେଶର ମେଢ଼ ପ୍ରସ୍ତୁତ ହେଇଛି, ଯେଉଁଠି କିଛି ଭାଇମାନେ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଏଇ ପୂଜା ସେମାନେ କେବେଠୁ କଲେଣି ଏବଂ ଏଇ ପୂଜାର ଉଦ୍ଦେଶ୍ୟ ତାଙ୍କର କ'ଣ ରହିଛି। ଏଠି ଆମର ଅଛନ୍ତି, ହରିବାବୁ ଅଛନ୍ତି। ଆଚ୍ଛା, ସରି। ଆଜ୍ଞା, ନମସ୍କାର। ଆଜି ଆମର ଯେଉଁ ଆପଣ କହିଲେ, ଆମର ଯେଉଁ ପୂଜା କମିଟିର ଉଦ୍ଦେଶ୍ୟ କ'ଣ ନା, ଆମର ପ୍ରେସିଡେଣ୍ଟ ସାର୍ ଅଛନ୍ତି, ସେକ୍ରେଟାରୀ ସାର୍ ଅଛନ୍ତି, କାଳିଆ ବାବୁ, ଜିତୁ ବାବୁ, ଆମେ ସବୁ କର୍ମୀ ଅଛୁ। କିନ୍ତୁ ଆମେ ଦୀର୍ଘ 12 ବର୍ଷ ଧରି ପୂଜା କରି ଆସୁଛୁ। ଯେହେତୁ ଆମେ ଗୋଟେ ନାଁ ଦେଇଛୁ ଗ୍ରୁପ୍ ପଥଚାରୀ ଯୁବକ ଭାଇମାନେ, ଯେଉଁ କିଏ କେତେବେଳେ ଆସୁଛନ୍ତି, କେଉଁ ବର୍ଷ କିଏ ରହୁଛନ୍ତି ନ ରହୁଛନ୍ତି, ତାର ଗୋଟେ ଉଦ୍ଦେଶ୍ୟ ନାହିଁ। କିନ୍ତୁ ଆମର ଏଇ ଗଣେଶ ପୂଜା କରିବାର ଗୋଟେ ଉଦ୍ଦେଶ୍ୟ ହେଉଛି କ'ଣ, ଆମେ ବହୁ ଦୂର ଦୂରାନ୍ତରୁ ଆସିଛୁ। ଆମର ଗୋଟେ ସଂଗଠନ ପଥଚାରୀ ଭାଇମାନେ ଆସିକି ବିଭିନ୍ନ ଜୀବିକା ଜୀବ କରିକି ବ୍ୟବସାୟ ବାଣିଜ୍ୟ କରିକି ଆମେ ଇଏ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଏ ସମାଜ ପ୍ରତି ଗୋଟେ ସକାରାତ୍ମକ ବାର୍ତ୍ତା ଦେବା କି ପୂଜା କରିକି ଗୋଟେ ଲୋକ ଦେଖାଣିଆ ଆମେ ସେଭଳି ମନୋବୃତ୍ତି କରୁନୁ। ଆଗାମୀ ବର୍ଷ ଯେଉଁ ଗତ ବର୍ଷ ଆମେ ପୂଜା କରିଥିଲୁ, ସମାଜକୁ ଗୋଟେ ସକାରାତ୍ମକ ବାର୍ତ୍ତା ଦେଇଥିଲୁ କି ଗଛ ଲଗେଇବା, ବ୍ଲଡ଼ ଡୋନେସନ୍ କରିବା କି ରାସ୍ତାଘାଟରେ ଜୀବଜନ୍ତୁ, ସେମାନଙ୍କ ପ୍ରତି ବାର୍ତ୍ତା ଦେଇଥିଲୁ ଏବଂ ଦୀର୍ଘ ଦିନ ଧରି କରି ଆସୁଛୁ ମଧ୍ୟ। ତେଣୁ ଆମର ସେମିତି କିଛି ମାନେ ଯେଉଁଟାକି ଆମର ସନାତନ ଧର୍ମକୁ, ଆମର ସଂସ୍କୃତିକି ରକ୍ଷା କରିବା ପାଇଁ ଆମେ ଗୋଟେ ପୂଜା ଏଇ ଟାଇପ୍ର କରି ଆସୁଛୁ ଗତ ବର୍ଷ ଭଳି ଠାରୁ। ଆଉ ଏ ବର୍ଷ ମଧ୍ୟ ବାବା ଗଣେଶଙ୍କର କୃପାରୁ, ସମସ୍ତଙ୍କର ଆଶୀର୍ବାଦ ଆଉ ଭଲ ଆକାରରେ ଆପଣ କରୁଛୁ। ଦେଖିପାରୁଥିବେ ଏ ଆନିଆ ଆଉ ଛକରେ କହିବାକୁ ଗଲେ ସେଇ ଉଦ୍ଦେଶ୍ୟ ନେଇକି ଆମେ ଗୋଟେ ପୂଜା କରୁଛୁ। ଆମେ କୌଣସି କାହାକୁ କମ୍ପିଟିସନ୍ କରିବା, କାହାକୁ ଦେଖେଇବା ଏଇ ଟାଇପ୍ର ଗୋଟେ କି ପୂଜାକୁ ଯେଉଁଟାକି କଲଚରକୁ ଖରାପ କରିବା ଉଦ୍ଦେଶ୍ୟରେ ଆମେ ନାହୁଁ, ସେଇ ଟାଇପ୍ର ପୂଜା କରୁନୁ। ଆମର ଭସାଣି ବି ପ୍ରୋଗ୍ରାମ୍ ଆମର ସ୍ଥିର କରିବେ, ଆମର ସେକ୍ରେଟାରୀ ସାର୍ ଯାଉଛନ୍ତି, ଆମର ପ୍ରେସିଡେଣ୍ଟ ସାର୍, ଆମର ଗୋଟେ କମିଟି ମିଟିଂ ହେବ। ତାପରେ କେମିତି ଆମର ସଂସ୍କୃତି ରକ୍ଷା କରିକି ଭସାଣି କରାଯିବ, ନା ଆମର ଡିଜି ବାଜା ଲାଗିବ, ଡିଜି ଲାଗିବ ନା ଆମର ନିଶା ପାଣି କରାହେବ। ସମସ୍ତେ ଯୁବକ ସମାଜ ଯେଉଁଭଳି ଭାବରେ ଜର୍ଜରିତ ହେଉଛନ୍ତି ନିଶା ପାଣି କରିକି, ତାହାକୁ କିଭଳି ଭାବରେ ଆମେ ଆଭଏଡ଼ କରିବୁ, କିଭଳି ଭାବରେ ଯାହା କିଛି ଆମେ ନ କରିପାରିଲେ ବି ସୁଦ୍ଧା କିଭଳି ଭାବରେ ସକାରାତ୍ମକ ବାର୍ତ୍ତା ଦେବୁ, କିଛି ଲୋକ କିନ୍ତୁ ପରିବର୍ତ୍ତନ ଦିଗରେ ଆମେ ଏଇ ଟାଇପ୍ର ଆଜିକୁ 12 ବର୍ଷ ହେଲା ପୂଜାଟି ଆମେ କରି ଆସୁଛୁ। ତେଣୁକରି ନମସ୍କାର। ଆଚ୍ଛା, ଆପଣ ସମସ୍ତେ ଏଠିକାର ଲୋକ ନୁହନ୍ତି? ନାଇଁ, ଆମେ ଆଜ୍ଞା ସବୁ ବହୁତ ଦୂର ଦୂରାନ୍ତରୁ, କିଏ ଆମର କେନ୍ଦ୍ରାପଡ଼ା ହଉ, କଟକ ହଉ, ଭୁବନେଶ୍ୱର ହଉ, ବାଲେଶ୍ୱର ହଉ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଛୁ। ସେ ଭାଇ ଭାଇଚାରା, ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହଉଛୁ। କିଏ ସାମର୍ଥ୍ୟ ପାଇଲେ ଆଜ୍ଞା ଟଙ୍କାଟା ଦେଉଛନ୍ତି, କିଏ 5 ଟଙ୍କା ଦେଉଛି, ସେଇଟା କିଛି ମାନେ ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ଯେଉଁଟା ଭାଇଚାରା କରିବା, ସମସ୍ତଙ୍କୁ ଗୋଟେ ସକାରାତ୍ମକ ବାର୍ତ୍ତା ଦେଇ ଗୋଟେ ବନ୍ଧନରେ ବାନ୍ଧି ହେବା ଦିଗରେ ଆମେ ଅଛୁ। ଆଚ୍ଛା, ଆପଣ ଏଇ ପୂଜାର ମାନେ କେତେ ଜଣ ମେମ୍ବର ଆପଣ ଅଛନ୍ତି? ଆମେ 30-40 ଜଣ ମେମ୍ବର ଆମେ ଅଛୁ ଆଜ୍ଞା। ତେଣୁକରି ଆମର ବହୁତ ଡିସିପ୍ଲିନ୍, ଆମର କୌଣସି ପ୍ରକାର ଆମର ବିଶୃଙ୍ଖଳା ନାହିଁ। ଏଇ ଆପଣ କ'ଣ ଭସାଣି ଉତ୍ସବରେ ଆମେ ପ୍ଲାନ୍ କରିଛୁ, ଆମେ ବୃକ୍ଷରୋପଣ କରିବୁ। ଆମେ ଜାଗା ଚିହ୍ନଟ କରାଯାଇଛି। ଆମର ସେକ୍ରେଟାରୀ ସାର୍ଙ୍କ କହିବା ଅନୁସାରେ ଆମେ ବୃକ୍ଷରୋପଣ କରିବୁ ସ୍ମାସ୍ ଆକାରରେ। ଟିକେ ମୁଁ କହିବାକୁ ଚାହିଁବି, ଏଠି ଆପଣ ସମସ୍ତେ ଏଠି କ'ଣ କରନ୍ତି, କ'ଣ ସମସ୍ତେ? ଆମେ ବିଭିନ୍ନ ରକମ ଟ୍ରାଭେଲିଂ ବ୍ୟବସାୟ କରୁ, ଆମର ଛୋଟ ମୋଟ ବ୍ୟବସାୟ କରୁ କି ପ୍ରାଇଭେଟ୍ ସଂସ୍ଥାରେ କାମ କରୁ। ତେଣୁ ସମସ୍ତେ ଗୋଟେ ଏକଜୁଟ ହେଇକି ଗୋଟେ ଆମେ ଏଇଭଳି ବାବା ଗଣେଶ ଆପଣଙ୍କର ଏଇ ବିସର୍ଜନ, ଆପଣଙ୍କର ବିସର୍ଜନଟି ଧୁମଧାମରେ ହେବ ନା ଲୋକଙ୍କୁ କିଛି ଖାଇବା ଦେଇକି ତାକୁ? ନାଇଁ, ଆମର ମାନେ ଅନ୍ନ ସେବା କରାଯିବ, ତାପରେ ଘଣ୍ଟ ବାଦ୍ୟ କରାଯିବ, ସେଇଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ ଆପଣ ଦେଖିବେ, ଆଗାମୀ ଗତ ବର୍ଷ ଆମର ଧରିତ୍ରୀ ପେପରରେ ବାହାରିଥିଲା ଯେ ଲୋକ ବହୁତ ତାରିଫ କରିଥିଲେ। ଆମର ଫ୍ଲିପକାର୍ଟ ଧରିକି ଆମେ ସବୁ ଯାଇଥିଲୁ। ଆମେ ପୁରା ଯୁବକ ଲୋକ, ଯେଉଁମାନେ ଆଜିକାଲି ଯୁବକ ସମାଜ ଯେମିତି ନିଶା ପାଣି ଖାଇକି ରାସ୍ତାରେ ଯେଉଁଭଳି ଭାବରେ ହେଉଛନ୍ତି, ସେଇ ସେମାନଙ୍କ ପାଇଁ ଆମେ କେମିତି ସୁସ୍ଥ ସମାଜ କରିବା ପାଇଁ ବାର୍ତ୍ତା ଦେଉଛେ। ଆଚ୍ଛା, ଆପଣ ଚାହୁଁଛନ୍ତି କି ଆମେ ଯେଉଁ ଆଜିକାଲି ଯେଉଁ ହେଉଛି କ'ଣ ସେଇଟା ଭସାଣି, ଯେଉଁ ଅଶ୍ଳୀଳ ନୃତ୍ୟ ହେଉଛି ଏବଂ ଡିଜେ ବାଜୁଛି, ଆପଣ ସେମିତି ନ କରିକି ଗୋଟେ ନିଆରା ଢଙ୍ଗରେ ଆମ ସଂସ୍କୃତି, ଆମ ପରମ୍ପରା ଯାହା ରହିଛି, ତାକୁ କେମିତି ଲୋକମାନେ ଭଲ ପାଇବେ, କେମିତି ବଞ୍ଚିବେ ଆଗକୁ? ତାରି ବିରୁଦ୍ଧରେ ଆମେ ଅଛୁ। ବିରୁଦ୍ଧରେ ମାନେ ତାକୁ ସମର୍ଥନ ଆମେ କରୁନୁ ଯେ ଆଜିକାଲି ଯେଉଁ ଡିଜେ ବାଜିଆ ଯେଉଁଭଳି ଭାବରେ ରାସ୍ତାଘାଟ ଯେଉଁ ନାଚ କରୁଛନ୍ତି, ଆଜି ଘରରେ ମା ଭଉଣୀମାନେ ବାହାରକୁ ଆସି ଭଗବାନଙ୍କୁ ଦର୍ଶନ କରିବାରେ ଭୟଭୀତ ହେଉଛନ୍ତି। ଏଇଟା ଆପଣ ବି ଲକ୍ଷ୍ୟ କରୁଥିବେ। ଆଜ୍ଞା ଏଇ ଆଜ୍ଞା କଥା। ଆଉ ଆମେ ଭସାଣି ଉତ୍ସବ ସେଇ ହିସାବରେ ପାଳନ କରିବା ପାଇଁ ଚାହୁଁଛୁ। ଧନ୍ୟବାଦ। ଆପଣଙ୍କ ଅନୁଷ୍ଠାନ ଆଗକୁ ଏମିତି ବଞ୍ଚି ରହୁ। ଜୟ ଜଗନ୍ନାଥ। ଜୟ।